ବନ୍ଧୁମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆପଣମାନଙ୍କର ଯଦି ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଥରେ ନିଶ୍ଚୟ ଦେଖନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ କେଉଁ ସବୁ ପରିବର୍ତ୍ତନ ହେବାର ଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଥିଲା, ଧନଜନିତ ସମସ୍ୟା ଲାଗି ରହୁଥିଲା। ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରୀ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ କମିଯାଇଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିକୁ ନେଇ ଚିନ୍ତିତ ରହୁଥିଲେ ଏବଂ ବ୍ୟାପାରରେ ମଧ୍ୟ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବନ୍ଧୁମାନେ, ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି। ଶୁକ୍ର ହେଉଛନ୍ତି ଧନର କାରକ ଗ୍ରହ। ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ ଏବଂ ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କ ରାଶିର ଅଧିପତି ଅଟନ୍ତି। ତ ଶୁକ୍ର ଗ୍ରହ ଆପଣଙ୍କ କୁଣ୍ଡଳୀରେ ପୂର୍ବରୁ ଖରାପ ସ୍ଥିତିରେ ଥିଲେ, ସେଥିପାଇଁ ଆପଣଙ୍କ ଜୀବନରେ ଧନ ଆସୁନଥିଲା। ଧନର ଅହେତୁକ ବ୍ୟୟ ହେଉଥିଲା। ଆପଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ମାତ୍ର ବର୍ତ୍ତମାନ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଏକାଦଶ ଭାବଟି ଆମର ଲାଭର ଭାବ ହୋଇଥାଏ, ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ହଠାତ୍ କରି ଆପଣଙ୍କୁ କୌଣସି ଜାଗାରୁ ବହୁତ ଅଧିକ ଧନ ପ୍ରାପ୍ତି ହୋଇପାରେ। ଆପଣଙ୍କର ସମସ୍ତ ମନସ୍କାମନା ଏହି ସମୟରେ ପୂର୍ଣ୍ଣ ହେବ, କାରଣ ଏକାଦଶ ଭାବଟି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ। ଆପଣ ଯାହା ବି ଭାବିବେ ତାହା ପୂରଣ ହୋଇଯିବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ଆପଣ ସମାଜର ବିଭିନ୍ନ ଲୋକଙ୍କ ସହିତ ମିଶିବେ ଏବଂ ଆପଣଙ୍କର ଗୁରୁଜନମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବନ୍ଧୁମାନେ, ଶୁକ୍ରଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ବୁଧଙ୍କୁ ନାରାୟଣଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ଆପଣଙ୍କର ଏକାଦଶ ଭାବରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ନିର୍ମାଣ ହେଉଛି ଏବଂ ଆପଣଙ୍କର ଏକାଦଶ ଭାବ ଉପରକୁ ଶନିଙ୍କର ଦୃଷ୍ଟି ମଧ୍ୟ ପଡୁଛି ଏବଂ ଶନି ଆପଣଙ୍କର ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ତ ଆପଣଙ୍କୁ ଏହି ସମୟରେ କିଛି ନା କିଛି ଲାଭ ନିଶ୍ଚିତ ରୂପରେ ପ୍ରାପ୍ତି ହେବ। ତାହା ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, କର୍ମ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ଆପଣଙ୍କୁ ଲାଭ ଅବଶ୍ୟ ପ୍ରାପ୍ତି ହେବ। ବନ୍ଧୁମାନେ, ଶନି ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି, ଯାହାକି ଆପଣଙ୍କ ଶିକ୍ଷା କ୍ଷେତ୍ର ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆପଣଙ୍କୁ ଚତୁର୍ଥ ଭାବର ଫଳ ମଧ୍ୟ ଶନିଦେବ ପ୍ରଦାନ କରୁଛନ୍ତି। ଚତୁର୍ଥ ଭାବଟି ଜମିଜମା, ଭୂମି, ଯାନବାହନ ଏବଂ ମାତୃସୁଖର ଭାବ ହୋଇଥାଏ। ଆପଣ ଏହି ସମୟରେ କୌଣସି ଜମିଜମା କିମ୍ବା ଗାଡ଼ି ମଟର ଇତ୍ୟାଦି କିଣିବା ପାଇଁ ମନ ବଳାଇ ପାରନ୍ତି। ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ମାତ୍ର ଆପଣଙ୍କ ମାଙ୍କର ବେଳେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖାଦେଇପାରେ। ଏହା ସହିତ ଶନି ଆପଣଙ୍କର ପଞ୍ଚମ ଭାବର ଫଳ ମଧ୍ୟ ଦେବେ। ଆପଣ ଯଦି ଏହି ସମୟରେ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କୌଣସି ସ୍ଥାନରେ ଆଡମିସନ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଏହି ରାକ୍ଷୀ ପୂର୍ଣ୍ଣିମା ପରେ କୌଣସି ଏକ୍ଜାମ ରହିଛି, ତ ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମନ ପାଠପଢ଼ାରେ ଲାଗିବ, କାରଣ ଶନି ଏଠାରେ ରହି ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ମଜବୁତ ବନାଉଛନ୍ତି। ବନ୍ଧୁମାନେ, ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ମଧ୍ୟ ଭାବ ହୋଇଥାଏ। ତ ପଞ୍ଚମ ଭାବର ଅଧିପତି ଶନି ଆପଣଙ୍କର ପଞ୍ଚମ ଭାବରେ ହିଁ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ତ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ପୁଣି ଥରେ ଆପଣଙ୍କ ପ୍ରେମ ଜୀବନରେ ଖୁସି ଫେରି ଆସିବ। ପୂର୍ବରୁ ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଚାଲୁଥିଲା, ତେବେ ତାହା ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଦୂର ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବୃଦ୍ଧି ହେବ, ମଧୁର ସମ୍ପର୍କ ସ୍ଥାପନ ହେବ। ପ୍ରେମ ଜୀବନ ପାଇଁ ଏହି ସମୟ ବହୁତ ହିଁ ଶୁଭ ଅଟେ, ସର୍ବୋତ୍ତମ ଅଟେ, କାରଣ ଶନିଙ୍କର ଦୃଷ୍ଟି ରହୁଛି ଶୁକ୍ରଙ୍କ ଉପରେ ଏବଂ ଶୁକ୍ରଙ୍କର ଦୃଷ୍ଟି ରହୁଛି ମଧ୍ୟ ଶନିଙ୍କ ଉପରେ, ଏବଂ ପରସ୍ପର ମଧ୍ୟରେ ତାଳମେଳ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ପ୍ରେମ ବିବାହର ରୂପ ନେଇପାରେ। ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ଏହି ରାକ୍ଷୀ ପୂର୍ଣ୍ଣିମା ପରେ ସେସବୁ ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁମାନେ, ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଥିଲେ, ଯାହାଫଳରେ ଆପଣଙ୍କର ବ୍ୟାପାରରେ ଅଧିକ କ୍ଷତି ଦେଖାଦେଉଥିଲା, ଆପଣଙ୍କର ଅଧିକ ଖର୍ଚ୍ଚ ମଧ୍ୟ ହେଉଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଦେଉଥିଲା। ମାତ୍ର ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଭାଗ୍ୟ ଭାବ ଅର୍ଥାତ୍ ନବମ ସ୍ଥାନକୁ ଚଳନ କରିବେ, ଆପଣଙ୍କର ଭାଗ୍ୟକୁ ମଜବୁତ ବନାଇବେ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ମଙ୍ଗଳ ଆପଣଙ୍କ ପାଇଁ ଧନକାରକ ଗ୍ରହ ଏବଂ ବୈବାହିକ ଜୀବନରେ ମଙ୍ଗଳକାରକ ଗ୍ରହ ଅଟନ୍ତି। ତ ଆପଣଙ୍କର ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଚାଲୁଥିଲା, ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ତାହା ଦୂର ହୋଇଯିବ। ଆପଣଙ୍କର ବ୍ୟାପାରରେ ଯଦି କିଛି ସମସ୍ୟା ଚାଲୁଥିଲା, ଆପଣଙ୍କର ଲସ୍ ହେଉଥିଲା, ଆପଣଙ୍କର ଇନକମ୍ ଭଲ ହେଉନଥିଲା, ତେବେ ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କର ଇନକମ୍ ବଢ଼ିବ, ଆପଣଙ୍କର ଭଲ ରୋଜଗାର ହେବ, ଆପଣ ଟଙ୍କା ସଞ୍ଚୟ କରିପାରିବେ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପାର୍ଟନରସିପ୍ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ ଯଦି କୌଣସି ବଡ଼ ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ଆପଣ ଆପଣଙ୍କର ଘରେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚୟ କରିପାରିବେ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ସମସ୍ତ କ୍ଷେତ୍ରରେ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂ ଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ପରର ସମୟ ବହୁତ ଶୁଭ ଅଟେ, କାରଣ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଆପଣଙ୍କୁ ଆକସ୍ମିକ ଲାଭ ପ୍ରାପ୍ତି ହୋଇପାରେ। ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ବସି ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି ଏବଂ ଦ୍ୱାଦଶ ଭାବକୁ ମଧ୍ୟ ଦେଖୁଛନ୍ତି। ଦ୍ୱାଦଶ ଭାବକୁ ଦେଖିବାର ଅର୍ଥ ଆପଣଙ୍କୁ ବିଦେଶରୁ ଲାଭ ପ୍ରାପ୍ତି ହେବ। ଆପଣ କୌଣସି ଏମ୍ଏମ୍ସି କମ୍ପାନୀରେ ଜବ୍ କରିପାରନ୍ତି। ଆପଣ ବିଦେଶକୁ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। ଯାତ୍ରା ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟର କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଗୁରୁ ଆପଣଙ୍କର ଦ୍ୱିତୀୟ ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବଟି ଆପଣଙ୍କର ଧନର ଭାବ ହୋଇଥାଏ, ବ୍ୟାଙ୍କ ବାଲାନ୍ସର ଭାବ ହୋଇଥାଏ, ପରିବାର ଏବଂ କୁଟୁମ୍ବର ଭାବ ହୋଇଥାଏ। ଏହି ସମୟରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପଡ଼ୋଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣଙ୍କର ବାଣୀ ଦ୍ୱାରା ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ତ ବନ୍ଧୁମାନେ, ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହୋଇ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ପାରିବାରିକ ଜୀବନରେ, ବୈବାହିକ ଜୀବନରେ, ପ୍ରେମ ଜୀବନରେ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅଧିକ ସଫଳତା ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ନିଶ୍ଚୟ ଜପ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଭାଗ୍ୟରେ ଉନ୍ନତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।